ହାଇଦ୍ରାବାଦର ଭେଟରିନାରୀ ମହିଳା ଡାକ୍ତରଙ୍କୁ ବଳାତ୍କାର ଓ ହତ୍ୟା ଘଟଣାରେ ଚାରି ଅଭିଯୁକ୍ତଙ୍କୁ ପୋଲିସ ଶୁକ୍ରବାର ଏନକାଉଣ୍ଟର କରିଛି। ଏହି ଏନକାଉଣ୍ଟର ପରେ ସାରା ଦେଶରେ ଖୁସିରେ ଲହରୀ ଖେଳିଯାଇଥିବା ବେଳେ ପୋଲିସର ଏହି କାର୍ଯ୍ୟକୁ ପ୍ରଶଂସା କରାଯାଇଛି। ହାଇଦ୍ରାବାଦର ସ୍ଥାନୀୟ ଲୋକେ ଉକ୍ତ ଏନକାଉଣ୍ଟରରେ ଖୁସି ହୋଇ ଘଟଣାସ୍ଥଳରେ ଥିବା ପୋଲିସଙ୍କ ଉପରକୁ ଫୁଲ ବର୍ଷା କରିଥିବା ଦେଖିବାକୁ ମିଳିଛି। ଏଥିସହ ପୀଡ଼ିତାଙ୍କ ପଡ଼ୋଶୀମାନେ ପୋଲିସକୁ ରାକ୍ଷୀ ବାନ୍ଧି ମିଠା ଖୁଆଇବା ସହ ଜିନ୍ଦାବାଦ ସ୍ଲୋଗାନ ଦେଇଛନ୍ତି। ତେବେ ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ବାଣ ଫୁଟାଇ ଏକ ପ୍ରକାର ଉତ୍ସବ ପାଳନ କରିଛନ୍ତି। ଓଭିୟସ୍ଲି ସେଇଟା ଦରକାର, କାହିଁକି ନା ସେମାନେ ଯେତେବେଳେ ସେ ପ୍ରକାର ଶୋଚନୀୟ କାର୍ଯ୍ୟ କରୁଛନ୍ତି ସେଇଟା ଭାବୁନାହାନ୍ତି। ସୋ ତାଙ୍କୁ ଦଣ୍ଡ ପ୍ରଦାନ କଲାବେଳେ ଆମେ ବି ଭାବିବା କଥା ନୁହଁ, ଖାଲି ଓଡ଼ିଶା ସରକାର ଏମିତି କରିବା କଥା ନୁହଁ, ପ୍ରତି ଦେଶ ପ୍ରତି ରାଜ୍ୟ ପ୍ରତି ଜିଲ୍ଲାରେ ଏମିତି ଏନକାଉଣ୍ଟର କରିବା କଥା। ଓଭିୟସ୍ଲି ସେଇଟା ଫାଶୀ ଦେବା ଦରକାର, କାହିଁକି ନା ଆମ ଦେଶ ହେଉଛି ଗୋଟେ ମାତୃପ୍ରଧାନ ଦେଶ ଯେଉଁଠିକି ମାତୃମାନେ ଝିଅ ପିଲାମାନଙ୍କୁ ମାନେ ସମ୍ମାନ ଦିଆଯାଏ। ସୋ ଏମିତି ଘଟଣା ଘଟିବାଟା ବହୁତ ଶୋଚନୀୟ। ସୋ ତାଙ୍କୁ ଦଣ୍ଡ ଦେବା ଦରକାର, ଯେମିତିକି ଏମିତି କାର୍ଯ୍ୟ ଆ ପରେ ଆଉ କେହି ବି କରିପାରିବେନି, ଭାବିବେନି ସେ ବିଷୟରେ। ମୁଁ ବହୁତ ଖୁସି, ଦେନ୍ ମୁଁ ଚାହିଁବି କି ଆମ ସରକାର ବି ଏମିତି ପଦକ୍ଷେପ ଗ୍ରହଣ କରନ୍ତୁ। ହଁ ସେଇଟା ଭଲ ହେଇଛି ଆକ୍ଚୁଲି, ସେ ଯିଏ ରେପ୍ କରିଥିଲେ ସେ ପୁଅ ପିଲାମାନେ ସେ ଗୋଟେ କଳଙ୍କ ଅଟେ। ହାଇଦ୍ରାବାଦ ପୋଲିସ ତାକୁ ଏନକାଉଣ୍ଟର କରିଛି, ଭଲ କରିଛି, ଆମେମାନେ ସବୁ ବହୁତ ଖୁସି। ସେମିତି କିଛି ପୁଅ ପିଲାଙ୍କ ପାଇଁ ଆମ ପୁଅ ପିଲା ଜାତି ହେଉଛି ଖରାପ, କିଛି ପିଲାଙ୍କ ପାଇଁ ଆମେ ସମସ୍ତେ ଖରାପ ହେଉଛୁ ନା, ସେଇଟା ହାଇଦ୍ରାବାଦ ହଉ ଓଡ଼ିଶା ହଉ ପଞ୍ଜାବ ହଉ ପୁରା ଇଣ୍ଡିଆରେ ହବା ଦରକାର ଆମେ ଚାହୁଁଛୁ। ସେଇଟା ଯାହା ବି ହେଇଛି, ପୋଲିସ ଯାହା ବି ପଦକ୍ଷେପ ନେଇଛି ବଢ଼ିଆ ପଦକ୍ଷେପ ନେଇଛି। ସେଇ କିଛି ପିଲାମାନଙ୍କ ଯୋଗୁଁ ଆମର ମାନେ ଟୋଟାଲ ମାନବ ସମାଜ ବି ବଦନାମ ହେଉଛି। ସେଠି ହାଇଦ୍ରାବାଦ ପୋଲିସ ଯାହା ନେଇଛି ଟୋଟାଲ ହୋଲ୍ ଇଣ୍ଡିଆରେ ସେଇଟା ଲାଗୁ ହେବା ଦରକାର। ଦୋଷୀ ଯିଏ ଦଣ୍ଡଟା କରିଛି ତାକୁ ମାନେ ଟୋଟାଲ ମାନେ ଫାଶୀ ବି ଦେଇଦେବା ଦରକାର। ଅବିୟସ୍ଲି ଖୁସି ତ ଲାଗିବ, କାରଣ ଦୋଷୀମାନଙ୍କୁ ଦଣ୍ଡ ମିଳିଯାଇଛି ଯେଉଁଟାକି ପୀଡ଼ିତାଙ୍କ ଆତ୍ମା ଶାନ୍ତି ମିଳିଥିବା କଥା ଶୁଣିକି। ତାପରେ ପୋଲିସ ବି କିଛି ଓଡ଼ିଶା ପୋଲିସ ଆମର କିଛି କରିବା କଥା, ଯେମିତିକି ମାନେ କିଛି ମାନେ ବଳାତ୍କାର କମିଯିବ। ପେପର ଡେଲି ପେପର ଖୋଲିଲା ମାତ୍ରେ ବିଭିନ୍ନ ପ୍ରକାର ବଳାତ୍କାର ଏଠି ଏଠି ବଳାତ୍କାର ହେଇଛି ସେଠି ବଳାତ୍କାର ହେଇଛି ଦେଖାଉଛି। ସେଇ ଅନୁସାରେ ଓଡ଼ିଶା ପୋଲିସ ଗୋଟେ ପାଦ ଆଦୁଛି କିଛି ସିକ୍ୟୁର ଫୋର୍ସ ବନେଇବା କଥା, ଯେଉଁପର୍ଯ୍ୟନ୍ତ ଏ ମାନେ ଘଟଣାକୁ ମାନେ ପର୍ସନାଲ ଲେବଲରେ ସଲ୍ଭ କରିବେ, ଯେଉଁଭଳି ମାନେ ବଳାତ୍କାର କିଛି ମାତ୍ରା କମିଯାଇପାରେ। ଦେଶ ତ ପୋଲିସ କରପ୍ଟରେ ଭୋଟ ରହୁଛନ୍ତି, ପୋଲିସ ମାନେ ଆଜି ନିଜ ଝିଅ କି ବୋହୂମାନେ ଭାବନ୍ତେ କି ମୋର ଝିଅ ହେଲେ ମୁଁ କ'ଣ କରିଦେବି, ସେଇ ଅନୁସାରେ ଭାବିଥିଲେ ବୋଧ ହୁଏ ତାଙ୍କୁ ଏପର୍ଯ୍ୟନ୍ତ ମାରି ସାରନ୍ତାଣି, କେତେ ଦିନ ପୂର୍ବରୁ ମାରି ସାରନ୍ତାଣି। ଯଦି ପର୍ସନାଲ ଲେବଲ ନେଇ କରନ୍ତା କାମ ମୋ ହିସାବରେ ଭଲ ହେଇଥାନ୍ତା।